ଆଜି ହଠାତ୍ ଆମକୁ ଅନୁଗୁଳ ହସ୍ପିଟାଲ କ'ଣ ପାଇଁ ଆସିବା ପାଇଁ ପଡ଼ିଲା, ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। କେ ସାଙ୍ଗମାନେ, ମୁଇଁ ଲଭଲି ଲିପା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗକୁ। ହେ, ମୋତେ ଏରା କହି ଆସେନି, କ'ଣ କରିବା? ଏମିତି ଖାଲି ଟିକେ ଷ୍ଟାଇଲ୍ ମାରିକି କହିଦେଲେ ନା, ଆମ ଅନୁଗୁଳିଆ ବ୍ଲଗର ମାନେ କହୁନାହାନ୍ତି କି? ଆଉ ଏତେ ସବୁ ଜାମ୍ ଫାମ୍ ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆଉ ହଁ, କେହି କହିବନି ଯେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଉଛି, ପ୍ରାଇଭେଟ ଯାଉନି, କଞ୍ଜୁସୁଟା ଆଉ ପଇସା ନାହିଁ। ସେମିତି କିଛି ନାହିଁ, ହେଲା। ଆଉ ଦେହ ଭଲ ହେବା ଦରକାର। ସେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ, ଆମର କ'ଣ ଅଛି? ଆଁ, ଦେହ ଭଲ ହେଲେ ଗଲା। ଆଉ ସେମିତିରେ ବି ଅନୁଗୁଳରେ ଛୋଟ ମୋଟ କାମ ବହୁତ ଥିଲା। ଆଉ ଏବେ ଆମେ ଯାଇକି ପହଞ୍ଚି ଯାଇଥିଲୁ ହସ୍ପିଟାଲ ଭିତରେ। ଓହୋ, କି ଚିଲି ଥଣ୍ଡା, ମାନେ ମୁଣ୍ଡ ଖରାପ। ମୋ ପୁରା ଏସି ଫେସି ଲାଗି ପୁରା ହସ୍ପିଟାଲ ପୁରା ବହୁତ ଡେଭଲପ୍ ହେଇଯାଇଛି, ପୁରା ରଡ଼ ହେଇଯାଇଛି ହସ୍ପିଟାଲ। ମୋ ପ୍ରାଇଭେଟ ହସ୍ପିଟାଲ ବି ପୁରା ଫେଲ୍ ମାରିବ। ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ, କାହିଁକିନା ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଦେଖେଇ ଦେଇକି ପଳେଇ ଆସିଥିଲି। ଏଇଠି ଆମର ସ୍କୁଟିରେ ନୂଆ ସିଟ୍ ଲାଗୁଛି, ସିଟ୍ କଭରଟା ଲାଗୁଥିଲା। ତାପରେ ସେଇଠୁ ପଳେଇ ଆସିବା ପରେ ଆମକୁ ଟିକେ ଭୋକ ଲାଗିଥିଲା, ସେଥିପାଇଁ ଆମେ ସ୍ପାଇସି ଭିଲେଜ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ଆଉ ଏତେ ସବୁ ବୁଲିଲା ପରେ ଭୋକ କ'ଣ ଲାଗିବନି କି? ଲାଗିବ ନା। ଆଉ ଚାଲନ୍ତୁ ଭିତରକୁ ଯିବା ଖାଇବା ପାଇଁ। ଓହୋ, ଭିତର ଟିକେ ଡିଜାଇନଟା ଟିକେ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଖାଇବା ବି ଠିକ୍ ଠାକ୍ ଥିଲା, ଭଲ ଥିଲା, ଚଳିବ। ଆଉ କିନ୍ତୁ ମୋ ପାଇଁ ମୁଁ ମସଲା ପାମ୍ପଡ଼ ଆଉ ଭେଜ୍ ବିରିୟାନୀ ମଗେଇଥିଲି, କାହିଁକିନା ମୁଁ ଖାଉନି, ସେଥିପାଇଁ ମୁଁ ଭେଜ୍ ବିରିୟାନୀ। ଆଉ ଇଏ ତାଙ୍କର, ମାନେ ମୋ ସ୍ୱାମୀଙ୍କର ବଟର୍ ଚିକେନକୁ ବଟର୍ ନାନ୍ ଥିଲା। ଆଉ ସରି, କ୍ଷମା କରିଦେବେ, କାହିଁକି ନା ଏଇ ଭିଡ଼ିଓଟି ଗତ ମାସର, ଏଇ ମାସର ନୁହେଁ। ଏଇ ମାସରେ ଆମେ ଆମିଷ ଖାଉନୁ, ଯେହେତୁ କାର୍ତ୍ତିକ ମାସଟି ଚାଲିଛି। ତାପରେ ସେଇଠୁ ଆସିବା ପରେ ଆମେ ସପିଂ ମଲ୍ ପଳେଇ ଆସିଥିଲୁ। ସେଇଠି ଡ୍ରେସ୍ ଭଲ ଲାଗୁନଥିଲା, ସେଥିପାଇଁ ଆମେ ପୁଣି ଜୁଡ଼ିଓକୁ ପଳେଇ ଆସିଥିଲୁ, ଜୁଡ଼ିଓ ସପିଂ ମଲ୍କୁ। ଆଉ ସ୍ୱାମୀ ତାଙ୍କର ଯାଇକି ଭିତରେ ଟ୍ରାଏ ମାରୁଥିଲେ, ଆଉ ମୁଁ ଏଇଠି ଟିକେ ମିରରରେ ଟିକେ ଷ୍ଟାଇଲ୍ ମାରିକି ବ୍ଲଗ୍ କରୁଥିଲି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଦେଲ, ଲାଇକ୍, କମେଣ୍ଟ, ସେୟାର ବି କରିଦେବ, ହେଲା।